ହାଇ ଫ୍ରେଣ୍ଡ, ସବୁଥର ଭଳି ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ଇଣ୍ଟରେଷ୍ଟିଂ ଆଉ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଠିକ୍ ଅଛି, ଆଉ ତ ଆପ୍ଲିକେସନ ଯେଉଁଭଳି କି ଆପଣ ଯଦି ଆପଣଙ୍କର ନିଜର ଗର୍ଲଫ୍ରେଣ୍ଡ ହେଉ କି ନିଜର ବୟଫ୍ରେଣ୍ଡ ହେଉ, ଯଦି ଆପଣ କୌଣସି ଗିଫ୍ଟ କରିବା ପାଇଁ ଚାହୁଁଛନ୍ତି, ତ ଏଥିରେ ଆପଣ ଗିଫ୍ଟ କରି ତାଙ୍କୁ ଖୁସି କରିପାରିବେ, ମନେ ବି ପାରିବେ। ଠିକ୍ ଅଛି, 100% ସେ ମନେଯିବେ। ଏଇଭଳି ଗୋଟେ ଆପ୍ଲିକେସନ ଏଇଟା ଦେଖିବା ମାନେ ତାଙ୍କୁ ବହୁତ ଖୁସି ଲାଗିବ କି ଏଇଭଳି ତାଙ୍କ ଫଟୋକୁ କି କୌଣସି ଜିନିଷକୁ ଏଭଳି ଏଡିଟିଂ କରିପାରିବେ କି କରାଯାଇଛି। ଠିକ୍ ଅଛି, ତ ବହୁତ ବଢ଼ିଆ ଆପ୍ଲିକେସନଟେ, ବହୁତ ବଢ଼ିଆ ଲାଗିବ। ମୁଁ ଆପଣଙ୍କୁ ଜେନୁଆଲି ବି ସବୁକିଛି କରିକି ଦେଖେଇବି କି କୌଣସି ଆପ୍ଲିକେସନ ଆଉ କେମିତି ଆପଣମାନେ ୟୁଜ୍ କରିବେ, କେମିତି କାହାକୁ ଚାହିଁଲେ ଗିଫ୍ଟ କରିବେ। ଭଲ ଗୋଟେ ଭଲ କଥା ଲାଗେ, ଗିଫ୍ଟ ଏଇଟା ଆପଣ ଡାଇରେକ୍ଟଲି ହ୍ୱାଟ୍ସଅପ୍ ହେଉ, ନିଜର ସୋସିଆଲ ମିଡ଼ିଆରେ ହେଉ, ଆରାମସେ ଆପଣ ପଠେଇ ପାରିବେ କାହା କତିକୁ ବି, ନିଜର ଯେମିତି ଗର୍ଲଫ୍ରେଣ୍ଡ ହେଉ, ବୟଫ୍ରେଣ୍ଡ ହେଉ କି କୌଣସି ରିଲେଟିଭ୍ ବି ହେଉ, କାହାକୁ ଯଦି ଚାହୁଁଛନ୍ତି ଏଭଳି କିଛି ସବୁ କିଛି ଗିଫ୍ଟ ଦେବା ପାଇଁ, ତ ଏଥିରେ ମଧ୍ୟରେ ଆପଣ ଦେଇପାରିବେ। ଠିକ୍ ଅଛି, ମୁଁ ଏଥିପାଇଁ କହିବି ଭିଡ଼ିଓଟି ବହୁତ ଅଛି, ବଢ଼ିଆ ଅଛି, ତ ଭିଡ଼ିଓକୁ ସ୍କିପ୍ ନ କରି ମୋ ସାଙ୍ଗେ ନିଶ୍ଚୟ ଦେଖିବେ। ଯଦି ଆମ ଚ୍ୟାନେଲ ମଧ୍ୟ ଲୋକ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଭଲ ଲାଗେ ଭିଡ଼ିଓଟା ଲାଇକ୍ କରିଦେବେ। ଠିକ୍ ଅଛି, ତ ଫ୍ରେଣ୍ଡ ସବୁଥିରେ ଭଳି ମୁଁ ମନୋଜ ଆପଣଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ ଏକ୍ସିଲେଣ୍ଟ ମନୋଜକୁ। ତ ଫ୍ରେଣ୍ଡ ଚାଲନ୍ତୁ ଏଇନେ କରି ଭିଡ଼ିଓକୁ ଷ୍ଟାର୍ଟ କରିବା, ଯିବା ମୋବାଇଲର ସ୍କ୍ରିନ୍ ଉପରେ, ସେଠି ଆପଣଙ୍କୁ ଗୋଟିଏ ଗୋଟିଏ କରି ଦେଖେଇଦେବି କୌଣସି ଆପ୍ଲିକେସନ ଆଉ କେମିତି ୟୁଜ୍ କରିବେ ଆଉ କ'ଣ ରହିଛି ତା ଫ୍ୟୁଚର ଆଉ କେଉଁ ଡାଉନଲୋଡ଼ ମଧ୍ୟ କରିବେ। ଠିକ୍ ଅଛି, ଚାଲନ୍ତୁ ଏଇନେ ଭିଡ଼ିଓକୁ ଷ୍ଟାର୍ଟ କରିବା। ଯେମିତି ଫ୍ରେଣ୍ଡ ଆମେ ଆସିଗଲେ ମୋବାଇଲର ସ୍କ୍ରିନ୍ ଉପରେ, ଠିକ୍ ଅଛି, ଏଇଠି ଆପଣ ଗୋଟିଏ ଗୋଟିଏ କହିଦେଉଛି କୌଣସି ଆପ୍ଲିକେସନ କେମିତି ୟୁଜ୍ କରିବେ, କାହାକୁ କେମିତି ଗିଫ୍ଟ କରିପାରିବେ, ସବୁକିଛି ଭଲ ମନ୍ଦ କେଉଁ ଡାଉନଲୋଡ଼ କରିବେ ତାର ମଧ୍ୟ ଆପଣ ଜଣେଇଦେବେ। ଠିକ୍ ଅଛି, ମୁଁ ଗୋଟେ କଥା କହିବି, ଏ ଆପ୍ଲିକେସନ ଏତେ କ୍ୟାଚି ଅଛି କି ବହୁତ ବଢ଼ିଆ ଅଛି। ଆଉ ଗୋଟେ ଝଲକ ଆପଣଙ୍କୁ ମୁଁ ଦେଖିବା ପାଇଁ ଚାହିଁବି କି ନିଜର ଝଲକ, ତ ମୁଁ କହିବି ଝଲକ ନା ଡାଇରେକ୍ଟ ଆପଣଙ୍କ ଆପ୍ଲିକେସନ ହିଁ ଦେଖେଇଦେବି ମୁଁ କେଉଁଠି କ'ଣ କେମିତି ଭଲ ସବୁ କରିଛି। ଠିକ୍ ଅଛି, ତାହେଲେ ନେଇ କରିବି ଆପ୍ଲିକେସନ ଓପନ୍ କରିବା, ଦେଖିବା କ'ଣ ରହିଛି ତାର ଫ୍ୟୁଚର ଆଉ କେତେ କ୍ୟାଚି ଆମ ପାଇଁ ରହିବ। ଠିକ୍ ଅଛି, ଯେମିତି ମୁଁ ଆପ୍ଲିକେସନ ଓପନ୍ କଲି, ଓପନ୍ କଲା ପରେ ଏଇଭଳି ଆପଣ କିଛି ଓପନ୍ ଆଣ୍ଟ ଆପଣ ଖୋଲିଯିବ, ତାପରେ ଆପଣଙ୍କୁ ଏଇଭଳି କିଛି ମାନେ ଆପଣଙ୍କୁ କିଛି ଫିଟିଯିବ। ଠିକ୍ ଅଛି, ମୁଁ ପ୍ରଥମେ କିଛି କରିଥିଲି ତ ସେଇଟା ଆପଣଙ୍କୁ ଦେଖେଇଦେଲି, ଲେଖା ମାଇ ୱାର୍କ ରୁମ୍ ଗଲି, ଗଲାପରେ ଦେଖନ୍ତୁ ଏଠି ଦେଖନ୍ତୁ ଯେମିତିକି ମୋ ନିଜର ଫଟୋ ଆପଣ ଦେଖିପାରୁଥିବେ, ମୋ ନିଜର ଫଟୋ ଏଠି ମୁଁ ଆପଣଙ୍କୁ କିଛି କରି ଗୋଟେ ରଖିଛି। ତାପରେ ଏଠି ଜଣେ ମୋର ଜଣେ ଚିହ୍ନା ପରିଚୟ ତାଙ୍କ ଫଟୋ ରଖିଛି, ମୋ ବନ୍ଧୁବାନ୍ଧବ ଜଣଙ୍କର ଫଟୋ ନିଜ ଏଠି ଦେଖନ୍ତୁ, ଆଉ ଜଣଙ୍କ ନା ଯେମିତି ଯେହେତୁ ଫ୍ରି ଆପ୍, ତ ଏଭଳି କିଛି ଆଡ଼ଭଟାଇଜ୍ ଆସିବ ଆପଣଙ୍କ ସାମ୍ନାରେ, ତ ଆପଣ ଏଠି ଇଗ୍ନୋର କରିବାକୁ ଏଠି କ୍ରସ୍ ଚିହ୍ନ ଉପରେ କାଟିଦେବାର ଅଛି। ଠିକ୍ ଅଛି, ଏଠି ଆପଣ ତଳେ ଦେଖିପାରୁଛି, ଏଠି ଆପଣ ଦେଉଛି ଫେସବୁକ୍, ହ୍ୱାଟ୍ସଅପ୍, ଟ୍ୱିଟର, ତ ଅଦର୍ଶରେ ମାରିବ, ମୋରେ ମାରିବ, ତ ମୋରେ ଆପଣଙ୍କୁ ସବୁକିଛି ମିଳିଯିବ, ଯେମିତିକି ହ୍ୱାଟ୍ସଅପ୍ ହେଲା, ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମ, ତ ବହୁତ ଜାଗାରେ ଆପଣ ଗୋଟେ ଚାହିଁଲେ ଆପଣ ଏଠି ଇଏ କରିପାରିବେ। ଠିକ୍ ଅଛି, ତ ଏବେ ଚାଲନ୍ତୁ ଏଡିଟିଂ ଉପରେ ହେଉଛି, କେମିତି ଏଠି ଫଟୋ ନିଜର ଏଡିଟିଂ କରିବେ, ତ ପ୍ରଥମେ ଆପଣ ଗ୍ୟାଲେରୀ ଅପ୍ସନ୍ ମିଳିଯାଉ, ତାପରେ ମିଳିଯାଉଛି କ୍ୟାପିଟାଲ ଅପ୍ସନ୍, ତାପରେ ମିଳିଯାଉଛି ଆପଣଙ୍କୁ ନେମ୍ ଆର୍ଟର, ତାର ମାଇଣ୍ଡ ୱାର୍କ ଯେଉଁ କାମ କରୁଥିଲେ ଏଠି ମାଇଣ୍ଡ ୱାର୍କ ସୋ କରିବ, ଯେମିତି ମୋର ସେ ସୋ କରୁଥିଲା। ଠିକ୍ ଅଛି, ତା ରେଟିଂ ହାସ୍ କାହିଁଲେ କେତେ ରେଟିଂ ଦେଇପାରିବେ, ତ ରିମୁଭ୍ ଆର୍ଟ ଚାହିଁଲେ ଆପଣ ଆର୍ଟ ବି ରିମୁଭ୍ କରିପାରିବେ। ଏଠି ଆପଣଙ୍କ ଉପରେ ଗୋଟେ ପାନପତ୍ର ମିଳିଯାଉଛି ଲଭ୍ର, ଏଠି ଆପଣ ଆର୍ଟ ମାନେ ଏଠି ଆର୍ଟ ସିଷ୍ଟମ୍ ବି ଏଠି କରିପାରିବେ। ଆଉ ସାଇଟ୍ରେ ଯେ ଥ୍ରୀ ଡଟ୍ ଉପରେ ଆମେ କ୍ଲିକ୍ କରିବା, ଯଦି କ୍ଲିକ୍ କରିବା ଏଠି ସେହି ସବୁ ଜିନିଷ ଦେଇଛି, ଯେମିତି କ'ଣ ଲେଖାହେଇଛି ସେୟାର ୟୁଜ୍ ଦ ସରି ରେଟ୍ ପ୍ରାଇଭେସି ପଲିସି ରିମୁଭ୍ ଆର୍ଟସ୍ ଭିଡ଼ିଓ ଏଡିଟର ଆର୍ଟ ଅଲ୍ ଭିଡ଼ିଓ ପ୍ଲେୟାର ଆର୍ଟ, ତ ଏଇଠି ବହୁତ ଜିନିଷ ଅଛି ମୋର ଆପ୍ ଚାହିଁଲେ ଏଇ ମଧ୍ୟରେ ଆପଣ ଯଦି କେଉଁଟା ଭଲ ଲାଗେ ଆପଣ ଏଠି ଡାଉନଲୋଡ଼ ମଧ୍ୟ କରିପାରିବେ। ଠିକ୍ ଅଛି, ତ ଏସବୁ ଆମେ ତ କାମ ନାହିଁ, ଆମର କାମ ହେଲା ଏଇ ଆପ୍ଲିକେସନ ବିଷୟରେ ଆମେ ଏଇଠି କଥା ହେବା। ଯେମିତି ଫାଷ୍ଟ ଗ୍ୟାଲେରୀ କଥା, ଯଦି ମୁଁ ଗ୍ୟାଲେରୀ ଉପରେ କ୍ଲିକ୍ କଲି, ତ ଯେକୌଣସି ଗୋଟେ ଫଟୋ ପଳେଇ ଆସିବ, ଧର ମନେକର ମୁଁ ମୋର ଏଇ ଫଟୋ କ୍ଲିକ୍ କଲି, କ୍ଲିକ୍ କଲାପରେ ଆପଣଙ୍କୁ ବହୁତ ସାରା ଏଠି କ୍ୟାପିଟାଲ ମିଳିବ, ଯେମିତିକି ଇଂଲିଶର ଲେଟର ହଉ, ଆରବିକର ଲେଟର ହଉ, ହିନ୍ଦୀର ଲେଟର ହଉ, କପୁଲ ଅପ୍ସନ୍ ମିଳିଯିବ ଆପଣଙ୍କୁ, ଲଭ୍ ୟୁର ଅପ୍ସନ୍ ମିଳିଯିବ। ଯେମିତି ଲଭ୍ ୟୁ କ୍ଲିକ୍ କଲାପରେ ଦେଖନ୍ତୁ ଏଠି ଯେତେ ପ୍ରକାର ବି ଅଛି ଲଭ୍ର ଅପ୍ସନ୍ ଏଠି ଆପଣଙ୍କୁ ମିଳିଯାଉ, 4-5ଟି ଫାଷ୍ଟ ଉପରେ ମୁଁ କ୍ଲିକ୍ କରି କ୍ଲିକ୍ କଲି, କ୍ଲିକ୍ କଲାପରେ ୱାଚ୍ ଦିସ୍ ଭିଡ଼ିଓ ଏଠି କହୁଛି, ଆପଣଙ୍କ ଭିଡ଼ିଓ ଏଠି ଦେଖିବାକୁ ପଡ଼ିଲା ପରେ ଆପଣ ଏଠି ଆକୁ ଆରାମସେ ଚଲେଇ ପାରିବେ। ସବୁ ଫ୍ରି ଅଛି, କିନ୍ତୁ ଭିଡ଼ିଓ ଚଲେଇଲା ପରେ ହିଁ ଆକୁ ଚଲେଇ ପାରିବେ। ଠିକ୍ ଅଛି, ତ ଏଠି ଆପଣ ଇଏ କରିପାରିବେ, ଏ ଥିଲା ପ୍ରଥମ କାର୍ଡ଼। ସେକେଣ୍ଡ କାର୍ଡ଼ କହିଛି କ୍ୟାପିଟାଲ ଅପ୍ସନ୍, ଆପଣ କ୍ୟାପିଟାଲ ଉପରେ ଯଦି ଆପଣ ଯାଉଛନ୍ତି, ଗଲାପରେ ଆପଣଙ୍କୁ ଏଠି ମିଳିଯିବ ସେଇ ଲେଟର ଆରବିକ ଭିଡ଼ିଓ କ୍ୟାପୁଲ ଅର୍ ଆଇ ଲଭ୍ ୟୁ ମିଳିଯିବ ଆପଣଙ୍କୁ। କପୁଲ ଅପ୍ ଗଲେ କପୁଲ ଅପ୍ରେ ବି ବହୁତ ସିଷ୍ଟମ୍ ଦେଇଛି, ଯେମିତିକି ଏଠି ଦୁଇଟି ହାତ ଅଛି, ଏଠି ଯଦି ମୁଁ ନିଜର ଫଟୋକୁ ଫେସ୍କୁ ସେଭ୍ କରିବା ପାଇଁ ଚାହିଁବି, ତ ଏଠି କେମିତି ସେଭ୍ କରିବି। ଠିକ୍ ଅଛି, ତ ଦେଖନ୍ତୁ କ୍ରସ୍ କଲି, ଏଠି ଗଲି ଏଇ ପ୍ଲସ୍ ଚିହ୍ନ ଉପରେ ଏଠି କ୍ଲିକ୍ କଲି, କ୍ଲିକ୍ କଲାପରେ ଧର ମନେକର ମୁଁ ମୋର ଏଇ ଦୀପାବଳି ଫଟୋ ଗୋଟେ କ୍ଲିକ୍ କରୁଛି, ତ ଦେଖନ୍ତୁ ଏଠି ମୁଁ ଏଠି କ୍ରସ୍ କଲି, ତ ଏଠି ହେଇଗଲା। ତ ଏଇଭଳି ଆପଣ କରିପାରିବେ, ତା ସାଙ୍ଗକୁ ତଳେ ଆପଣଙ୍କୁ ଏଡିଟିଂର ଅପ୍ସନ୍ ମଧ୍ୟ ଏଠି ମିଳିଯିବ କି ବହୁତ ସାରା ଏଡିଟିଂ ଯେମିତି ଲେଖାହେଇଛି ଟେଷ୍ଟ କୌଣସି ନାଁ ଚାହିଁଲେ ଏଠି ଲେଖିପାରିବେ, ଫ୍ରେମ୍ର ଅପ୍ସନ୍ ବି ଆପଣଙ୍କୁ ଏଠି ମିଳିଯାଉଛି, ଅଲଗା ଗୋଟେ ଅପ୍ସନ୍ ଫ୍ରେମ୍ର, ଯେମିତିକି ଚାହିଁଲେ ନିଜର ଫ୍ରେମ୍ ବି ଚେଞ୍ଜ କରିପାରିବେ। ଯେମିତିକି ଧର ମୁଁ କପୁଲ ଉପରୁ ପୁଣି ଥରେ ଗଲି, ଗଲାପରେ ଧର ଏଇ ହାର୍ଟର ପ୍ରତି ମୁଁ କିଛି କହିବି,
तो ये मुझे कैंसल कर दोजी तो देखो तो ये होगा मोर फोटो सेटिंग ठीक अच्छे तापर आप मिल जाऊँ फायर ऑप्शन मिल जाऊँ तो आप फायर भी आग लगे पारे निजर फोटो देखो यही किसी आग आ जाएंगे आप लगे पारे निजर फोटो में बहुत बढ़िया बढ़िया आग दे स्टाइल देखो जोटा चाहिए आप क्लिक थर या कलिक करेंगे तरह आप स्टिकर ऑप्शन ये मिल जाए देखो स्टिकर ऑप्शन तो स्टिकर पर क्लिक कर बहुत सारा स्टिकर मिल जाए फ्रेंडसीप हो कि सब आप वीडियो देखी सारे देखिपे सब जगह फ्री आपको मिल जाए गोटापी टाटा देवा पड़े कि गोटे वीडियो आप देखापी जमी पड़ो ठीक है जमीक लव्स रि गेटिंग भी अच्छी बहुत सारा आपको मिल जाए कि जो आपको वीडियो शो कर वीडियो कंप्लीट शो देखिए उठाक पड़ा फायदा ठीक है तापर आप स्टिकर पर आपको इफेक्टर भी ऑप्शन मिल जाए कि कौ भाया इफेक्ट देखिए देखो तो देखो बहुत सारा इफेक्टर ऑप्शन आप मिल जाए चाहिए आप इफेक्ट भी ये चूज कर पारे ठीक अच्छे इफेक्टर भी ऑप्शन ये आपको मिल जाए ठीक अच्छे आहरी जिन अच्छे मुझे गोटे गोटे देखे जो कही ई आप तो काटार अच्छे ठीक अच्छे इफेक्ट पर आप देखो तले आप गोटे अप्सन मिल जाए सेव्र अप्सन तो ना सेव भी ये कलापर जमी देखो ये फोटो टी आपको आउ थे देखे दूसरी मुझे फोटो आनली ये आप देखते रखिली ये आप सेव्र अप्सन ये मिल जाए तो क्लिक कले आपड़ सेव ये होगा तो ये आप सेयार करेंगे चाहे ये डिलीट करेंगे डिलीट अप्सन भी ये जगह मिल जाऊँच डिलीट कली फोटो खत्म ठीक अच्छे यही बढ़िया बढ़िया अच्छी तो से भाई आपको लेटर क्या कह इंग्लीश लेटर जब आप जार ना जहाँ जमीक मो ना थर मनोज तो मुझे एम यूज करी एम यूज कली एम निजर फोटो लगे पारे जदि आप अलग कौन से लेटर पड़ी पी हो ओ हो एन हो आर हो एस ए हो कि टी हो कि जेकोसी ना पड़ी यू हो भि हो तो कौन सी ना आप लेटर आप लगे पारे ए बी कौन सी लेटर आप लगे पारे ना हिसाब से ठीक अच्छे यही निजर गर्लफ्रेंड फोटो को आप सेट कर गिफ्ट भी करेंगे कि बॉयफ्रेंड फोटो सेव कर भी गोटे सरप्राइज भाया भी आपड़ा एडिटिंग करेंगे जोटा कि भल लगे देखापी भी फायर भाया अच्छे आउ बहुत बढ़िया लगुच तो आरबिक रहा अच्छे आरबिक रही लिखा ए बी सी डी ई एफ जि एच आई जे के एल एम एन ओ पी क्यू आर एस टी यू भि डब्ल्यू एक्स वाई जेड दुनिया जिनस अच्छी आरबिक चाहिए भी आपड़ा यूज भी करेंगे तो हिंदी भी ऑप्शन अच्छी हिंदी में जमीन लिखा बहुत किसी लिखा जो ना अनुसार भी आपड़ी भी हिंदी भी दे पारे ठीक अच्छे देखो हिंदी भी ना आपको लेटर मिल जाए तो हिंदी दे पारे तो जमी कपूर तो मुझे कहली लवर पर आपको भिड ही देखा पड़ो बिना भिड में आप लवर ऑप्शन को क्लिक करें ना तो आपको भिड देखा पड़ो ठीक अच्छे तो नेम आर्टर कथ मुझे कह तो ये नेम आर्टर भी बहुत सुंदर सुविधा अच्छे एमती नेम आर्टर क्लिक करवा क्लिक कलापर जो ना लिखा पड़ा तो आपको से गुड़ा ये जमी आड इमेज अच्छी तो आप निजर आड इमेज देखिए फोटो एडिटिंग करें ना कैपिटल से भाला करेंगे टेस्ट अच्छे बैकग्राउंड अच्छी तो आडजस्टमेंट भी अच्छी तपर आपको इफेक्ट अच्छी स्टिकर सेप से जिन अच्छी तो मुझे बैकग्राउंड कथ कह बहुत किसी बैकग्राउंड आपको मिल जाए निजर आर्ट को ये करने ठीक है देखते देखो ये बहुत सारा आपको बैकग्राउंड मिल जाए निजर कौन से फोटो सेव कर ना फा लेखापी देखिपर थे बहुत सुंदर सुंदर आपको मिल जाए देखिपर थे बहुत बढ़िया अच्छे तो जोटार भल भल लगे आपर निजर ये को करें आप माने देखिपर थे ठीक अच्छे तो यही बहुत कि अच्छे आपको सब खोजार अच्छे करार अच्छे ठीक अच्छे तो आई होप कि भल लगे आज वीडियो आपको कौन एत क्याची आज टॉपिक कि आप निजे देख पारे गोटे गोटे आपको सबकि देखे ठीक अच्छे आई होप कि वीडियो आपको भल लगे जब वीडियो भल लगे वीडियो गोटे लाइक कमेंट शेयर सब्सक्राइब करना आप सब्सक्राइब निश्चय कर दे पाखे बेल आइकन क्लिक कर नोटिफिकेशन ऑल कर दे जहाँ फिर ये भी इंटरेस्टिंग इंटरेस्टिंग वीडियो आप अपलोड करें सब प्रथम देखापी ठीक अच्छे तो फ्रेंड्स ये चलते मुझे आपको डाउनलोड कहीदे कौ डाउनलोड करेंगे मुझे कहूँ जब एप्लीकेशन आपको प्ले स्टोर भी क्लिक कर प्ले स्टोर पाइबे कि बहुत मेहनत करा पड़ो एप्लीकेशन प्ले स्टोर पाइबे कि बहुत मेहनत करा पड़ा प्ले स्टोर खोजी बाहर करने ठीक अच्छे से आप देखते हैं भिडियो टाइटल क्लिक कले आपको डिस्क्रिप्शन डिस्क्रिप्शन आप गोटे आप्लिकेसन भिड लिंक मिल जाए आप डायरेक्ट आप
ଡାଉନଲୋଡ଼ କରିପାରିବେ। ଠିକ୍ ଅଛି, ଯଦି ଆପଣ କୌଣସି ଆପଣଙ୍କର କୌଣସି ଆପଣ ଆମକୁ ହ୍ୱାଟ୍ସଆପ୍ରେ ସରି ଆପଣଙ୍କୁ ଯଦି କୌଣସି ପର୍ସନାଲ ଆପଣଙ୍କୁ ମେସେଜ୍ କରିବା ପାଇଁ ଚାହୁଁଛନ୍ତି ତାହେଲେ ଆପଣ ଇନଷ୍ଟାଗ୍ରାମରେ ଯାଇକି ଫଲୋ କରିପାରିବେ ଏବଂ ସେଠି ମଧ୍ୟ ପର୍ସନାଲ ମେସେଜ୍ କରିପାରିବେ। ଠିକ୍ ଅଛି, ଇନଷ୍ଟାଗ୍ରାମର ଆଇଡ଼ି ଆପଣଙ୍କୁ ଡିସ୍କ୍ରିପ୍ସନ୍ ତଳେ ମିଳିଯିବ, ସେଠି ଯାଇକି ଆସ ଆପଣ ମଧ୍ୟ ଆପଣଙ୍କୁ ଆମକୁ ମେସେଜ୍ କରିପାରିବେ। ଠିକ୍ ଅଛି, ଯଦି ଭିଡ଼ିଓ ଭଲ ଲାଗେ ଭିଡ଼ିଓ ନିଶ୍ଚୟ ଲାଇକ୍ କରନ୍ତୁ ଭାଇ, କମେଣ୍ଟ କରନ୍ତୁ, କମେଣ୍ଟ କରନ୍ତୁ ଭିଡ଼ିଓ ମୁଁ କେମିତି ଲାଗୁଛି ଆପଣ। ଗୋଟାଟା ଲାଇକ୍ ଗୋଟାଟା କମେଣ୍ଟ ଆମ ପାଇଁ ବହୁତ କିଛି, ଯାହାଫଳରେ ଆମକୁ ଆଗକୁ ବଢ଼ିବା ପାଇଁ ଆହୁରି ମଧ୍ୟ ପ୍ରୋତ୍ସାହନ ଦିଏ। ଠିକ୍ ଅଛି, ତ ଆଜି ପାଇଁ ତ ଭିଡ଼ିଓ ଏତିକି ରହୁଛି। ଜୟ ହିନ୍ଦ।